ଶୁଣନ୍ତୁ, ଏଇଟା ତ ଆପଣ ଶୁଣିଛନ୍ତି, ହାଇକୋର୍ଟ ବି ଏ କଥା କହିଛନ୍ତି, ତେଣୁ ନିଶ୍ଚିତ ଭାବେ ତା ଉପରେ ମୁଁ କିଛି କହିବାକୁ ଚାହୁଁନି। ଶୁଣିଲେ ତ କ'ଣ କହୁଛନ୍ତି ଆଇନମନ୍ତ୍ରୀ, 4.5 କୋଟି ଓଡ଼ିଆଙ୍କ ମୌଢ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରତ୍ନଭଣ୍ଡାର ପ୍ରସଙ୍ଗରେ କିଛି କହିବିନି କହି ପ୍ରଶ୍ନକୁ ଏଡ଼ାଇ ଚାଲିଯାଉଛନ୍ତି ଆଇନମନ୍ତ୍ରୀ ଜଗନ୍ନାଥ ସାରକା। ତା ଉପରେ ମୁଁ କିଛି କହିବାକୁ ଚାହୁଁନି। ବିଭାଗୀୟ ମନ୍ତ୍ରୀ କହିବେନି ତ କହିବ କିଏ, ଘୋର ବିପଦରେ ମହାପ୍ରଭୁଙ୍କ ରତ୍ନଭଣ୍ଡାର, ନା ରତ୍ନ ଅଳଙ୍କାର ସୁରକ୍ଷିତ, ନା ଭଣ୍ଡାର ଘର। ଏଏସ୍ଆଇର ଚରମ ବାଣୀ ପରେ ବି ଚୁପ୍ ରାଜ୍ୟ ସରକାର, ଖୋଦ ଆଇନ ମନ୍ତ୍ରୀ ବି କିଛି କହିବାକୁ ଚାହୁଁନାହାନ୍ତି। ଶୁଣନ୍ତୁ, ଏଇଟା ତ ଆପଣ ଶୁଣିଛନ୍ତି, ହାଇକୋର୍ଟ ବି ଏ କଥା କହିଛନ୍ତି, ତେଣୁ ନିଶ୍ଚିତ ଭାବେ ତା ଉପରେ ମୁଁ କିଛି କହିବାକୁ ଚାହୁଁନି। 2018ରେ ଶେଷ ଥର ପାଇଁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ସ୍ଥିତି ନିରୀକ୍ଷଣ କରାଯାଇଥିଲା, ଆଉ ସେତେବେଳେ ରତ୍ନଭଣ୍ଡାରର ଅତି ସଙ୍ଗୀନ ଚିତ୍ର ସାମ୍ନାକୁ ଆସିଥିଲା। ଏହା ଭିତରେ 5 ବର୍ଷ ବିତିଗଲାଣି, କିନ୍ତୁ ରାଜ୍ୟ ସରକାର ଆଉ ରତ୍ନଭଣ୍ଡାର ଖୋଲିନାହାନ୍ତି କି କୌଣସି ମରାମତି କାର୍ଯ୍ୟ ହୋଇପାରିନି। ସମ୍ପୂର୍ଣ୍ଣ ବିପଦ ସଂକୁଳ ଅବସ୍ଥାରେ ରତ୍ନଭଣ୍ଡାରର ଛାତ, ମରାମତି ନହେଲେ ଭୁଷୁଡ଼ି ଯିବାର ଭୟ, କାନ୍ଥରେ ଫାଟ ସହ ଶୁଭୁଥିଲା ଫମ୍ପା ଶବ୍ଦ, ଛାତ ଓ କାନ୍ଥରୁ ପଥର ଝଡ଼ି ଚଟାଣରେ ପଡ଼ିଥିଲା, କାନ୍ଥରୁ ଛାତରୁ ଝରୁଥିଲା ପାଣି। ତେଣୁ ରତ୍ନଭଣ୍ଡାର ମରାମତି ଯଥାଶୀଘ୍ର ଆବଶ୍ୟକ ବୋଲି 5 ବର୍ଷ ହେଲା କହିଆସୁଛି ଏଏସ୍ଆଇ, ଯାହାକି ହାଇକୋର୍ଟରେ ଦାଖଲ କରିଥିବା ସତ୍ୟପାଠରେ ବି ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛି ଏଏସ୍ଆଇ। 2018ରେ ଯାହା ହେଇଥିଲା, ଯୋଉଟାକି ପ୍ରଥମ ହେଇଥିଲା, ଇନର ରତ୍ନଭଣ୍ଡାର ଏଗୁଡ଼ାକ ଇନ୍ସପେକ୍ସନ ହେଇପାରିନଥିଲା ସେ ସମୟରେ। ଡେଫିନାଇଟଲି ଆମ ୱାଟର ଟାଇଟନିଂ କରିବା ତ ନିହାତି ଦରକାର, ଆଉ କନଜରଭେସନ ୱାର୍କ ତ ନିହାତି ଦରକାର। ତେଣୁକରି ସେ ବେସ୍କୁ ଯଦି ଆମେ ଦେଖିବା, 2018ର ଯଦି ରିପୋର୍ଟକୁ ଦେଖିବା, ତେଣୁକରି କନଜରଭେସନ କାର୍ଯ୍ୟ ନିହାତି ତୁରନ୍ତ ରୂପରେ କରିବା ଦରକାର। ଅନ୍ୟପଟେ ରତ୍ନଭଣ୍ଡାର ଖୋଲା ନଯିବା ନେଇ ରାଜ୍ୟ ସରକାରଙ୍କ ଉପରେ ବସିଛନ୍ତି ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। 1978ରେ ଶେଷ ଥର ପାଇଁ ରତ୍ନଭଣ୍ଡାରରେ ଥିବା ରତ୍ନ ଅଳଙ୍କାରଗୁଡ଼ିକର ଗଣତି ତଥା ଇନଭେଣ୍ଟାରୀ ବା ତାଲିକା ପ୍ରସ୍ତୁତ କରିଥିଲେ ରାଜ୍ୟ ସରକାର। ଏହା ଭିତରେ 45 ବର୍ଷ ବିତିଗଲାଣି, କିନ୍ତୁ ଥରୁଟିଏ ହେଲେ ରତ୍ନଭଣ୍ଡାର ଖୋଲି ରତ୍ନ ଅଳଙ୍କାରଗୁଡ଼ିକର ହିସାବ କରିନାହାନ୍ତି ରାଜ୍ୟ ସରକାର। ରତ୍ନଭଣ୍ଡାର ଚାବି ହଜିବା ପରେ ଠାକୁରଙ୍କ ଅଳଙ୍କାର ଚୋରି ହୋଇଥିବା ନେଇ ସୃଷ୍ଟି ହୋଇଛି ସନ୍ଦେହ। ତେବେ 2024 ରଥଯାତ୍ରା ସମୟରେ ରତ୍ନଭଣ୍ଡାର ଖୋଲିବା ପାଇଁ ସୁପାରିଶ କରିଛନ୍ତି ଶ୍ରୀମନ୍ଦିର ପରିଚାଳନା କମିଟି, କିନ୍ତୁ ଆସନ୍ତା ବର୍ଷ ନିର୍ବାଚନ ହେବାକୁ ଥିବାରୁ ଭୋଟ ପରେ ରତ୍ନଭଣ୍ଡାର ଖୋଲିବାକୁ ବିଜେଡି ସରକାର ଯୋଜନା କରୁଛି ବୋଲି ଅଭିଯୋଗ କରିଛନ୍ତି ପୀତାମ୍ବର। 5ଟି ରଥଯାତ୍ରା ବିତିଗଲା, ଏ ସରକାର ରତ୍ନଭଣ୍ଡାରକୁ ଜାଣିଶୁଣି ଖୋଲୁନାହାନ୍ତି। ଚାବି ହଜିବା ପରେ ସ୍ୱାଭାବିକ ଭାବରେ ଲୋକମାନଙ୍କ ଭିତରେ ଧାରଣା ସୃଷ୍ଟି ହୋଇଛି ଯେ ତା ଭିତରେ ବୋଧେ ଆଉ କିଛି ନାହିଁ। 22 ତାରିଖକୁ ପରବର୍ତ୍ତୀ ଶୁଣାଣି ଦିନ ଧାର୍ଯ୍ୟ କରାଯାଇଛି। ଭୟଭୀତ ହେଇଗଲାଣି ସରକାର, ଖୋଲିଲେ ବୋଧେ ତା ଭିତରେ ରତ୍ନ ଯାହା ଥିଲା ଆଉ ନାହିଁ ବୋଲି ଏ ସରକାର ଡରୁଛନ୍ତି। ରତ୍ନଭଣ୍ଡାରରେ ମହାପ୍ରଭୁଙ୍କ ମହଣ ମହଣ ଅଳଙ୍କାର ସୁରକ୍ଷିତ ଅଛି ତ? ଚାବି ହଜିଥିବା ବେଳେ ଚୋରି ହୋଇଯାଇନି ତ ମହାପ୍ରଭୁଙ୍କ ସମ୍ପତ୍ତି? ତେବେ ପରିଚାଳନା କମିଟିର ସୁପାରିଶକୁ ଗ୍ରହଣ କରିବେ କି ସରକାର? ଯଦି ଗ୍ରହଣ କରିବେ, ତେବେ ଖାଲି ମରାମତି ହେବ ନା ରତ୍ନ ଗଣତି କରି ସରକାର ସବୁ ସନ୍ଦେହ ଦୂର କରିବେ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଟକରୁ ଇମ୍ରାନ ଖାନ, ଗଜପତିରୁ ଜିତେନ୍ଦ୍ର ବାରିଙ୍କ ସହ ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।